ହାଇ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନ ମୁଁ ଏବେ ଆମ ଗାଁରେ ଅଛି। ଏ ବର୍ଷା ତ ବହୁତ ଜୋରରେ ହେଉଛି। ଆମେ ଏବେ ଆମ ଗାଁ ପାଖ ଦୋକାନରେ ବସିଛୁ। ଦେଖନ୍ତୁ, ଏଇ ଦୋକାନରେ ବସିଛୁ। ସେ ଦୋକାନ ନାଁ ହେଉଛି ଭକ୍ତହରି ସାମଲ ଭେରାଇଟି ଷ୍ଟୋର୍। ଆଉ ଏଠି ଆମ ଗାଁରେ ସବୁ ଭାଇମାନେ ଅଛନ୍ତି। ଆଉ ଏ ଭାଇ ଆଜି ଯାଇଥିଲେ, ବାହୁଡ଼ା ଯାତ୍ରାରୁ ଫେରିଛନ୍ତି। ଆଉ ଠାକୁରଙ୍କର ଅନୁଭୂତି କିଛି ଆମ ପାଖରେ ଶୁଣା ସେ କହିବେ। ଆଉ ଏତେ ମାନେ ଜଗନ୍ନାଥଙ୍କ ପାଖରେ ଏତେ ଭିଡ଼ ଯେ ସିଏ ଆଜି ମାନେ ତାଙ୍କର ଅଣନିଶ୍ୱାସୀ ହେଇଯାଇଥାନ୍ତେ। ବର୍ଷା ପାଗରେ ବି ଅଣନିଶ୍ୱାସୀ ହେଇଯାଇଥାନ୍ତେ। ଠାକୁର ମାନେ ତାଙ୍କୁ ପୁରା ତାଙ୍କ ପାଖକୁ ନେଇଯାଇଥିଲେ। ଆଜି ସେ ଠାକୁରଙ୍କ ପୁରା ଦର୍ଶନ କରିକି ଆସିଛନ୍ତି। କେମିତି ଅନୁଭୂତି ଥିଲା ସେ ଠାକୁରଙ୍କୁ ଦର୍ଶନ କରିକି, ଆମେ ତାଙ୍କ ପାଖରୁ କିଛି ଶୁଣିବା। କ'ଣ କେମିତି ପହଞ୍ଚିଲେ, କେମିତି କ'ଣ ଠାକୁରଙ୍କ ରଥ ଦଉଡ଼ି ଛୁଇଁକି ଠାକୁରଙ୍କୁ ଦର୍ଶନ କରି ଫେରିଛନ୍ତି, ତାଙ୍କ ପାଖରୁ କିଛି ଶୁଣିବା। ତ ଆପଣ ତ ଆଜି ଆସିକି ପହଞ୍ଚିଲେ, ଠାକୁରଙ୍କ ପାଖକୁ ଯାଇଥିଲେ, ଜଗନ୍ନାଥଙ୍କ ପାଖକୁ ବାହୁଡ଼ା ଯାତ୍ରା ପାଇଁ। ଆଉ ସେଠିର ଅନୁଭୂତି, ଆଉ କେତେବେଳେ ଗଲେ, କେମିତି ପହଞ୍ଚିଲେ, ଆଉ ଠାକୁରଙ୍କ ବିଷୟରେ କିଛି କୁହନ୍ତୁ। ଯାଇ ପହଞ୍ଚିଲା ପରେ କେମିତି ଆପଣଙ୍କୁ ଫିଲ୍ ହେଲା, କ'ଣ ହେଲା, ଟିକେ କୁହନ୍ତୁ ଠାକୁରଙ୍କ ବିଷୟରେ। ଠାକୁରଙ୍କ ଚକା ଆଖି ଦେଖି ସାରିଲା ପରେ ଆଉ ସେଠି କିଛି ମନେ ରୁହେ ନା। ନିଜର ଶରୀର ବି ତମେ ଅନୁଭବ କରିପାରିବନି। ଠାକୁରଙ୍କ ଚେହେରା ଦେଖିକି, ଠାକୁରଙ୍କ ଚକା ନୟନ ଦେଖିକି ତମେ କିଛି ଅନୁଭବ କରିପାରିବନି। ନା, ଏ ବାହୁଡ଼ା ଯାତ୍ରା ତ ଯାଇଥିଲେ, ବହୁତ ଅସଂଖ୍ୟ ସଂଖ୍ୟାରେ ଲୋକ ଅସଂଖ୍ୟ ଭିଡ଼ ଭିଡ଼ ଥିଲେ। ହେଇଥିଲା। ମାନେ ସେଠି ତ ଠାକୁରଙ୍କ ରଥ ପାଖକୁ ଯିବା ମୁସ୍କିଲ। ମାନେ ଏତେ ହଜାର ହଜାର, ଲକ୍ଷ ଲକ୍ଷ ଭିଡ଼ ଥିଲେ। ତଥାପି କେମିତି ଠାକୁରଙ୍କ ପାଖକୁ ଯୋଉ ଠାକୁରଙ୍କ ଲୀଳା ସିଏ। ଆମେ ଠାକୁରଙ୍କୁ ଡାକି ଡାକି ଚାଲିଛୁ ଆଗେ ଆଗେ। ଆମେ ଖାଲି ଠିଆ ହେଇଛୁ, ଲୋକ ଆମକୁ, ଠାକୁର ଆମକୁ ଟାଣି ଟାଣି ନେଇଯାଉଛନ୍ତି। ଆଉ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚିଲେ, ମାନେ ଯେମିତି ସେ ସେ ଯୋଉ ମୁହୂର୍ତ୍ତ ଆମେ ମାନେ ଶବ୍ଦରେ କହିହେବନି। ସେ ମୁହୂର୍ତ୍ତ ଆମେ ଶବ୍ଦରେ କହିପାରିବୁନି, ମାନେ ଆମେ ବଖାଣି ପାରିବୁନି ଯେ ଆମେ ସେ ଭଳିଆ ଅନୁଭୂତି କ'ଣ ଥିଲା। ଏକଦମ ମାନେ ବିରଳ ସେ ଅନୁଭୂତି। ସେ ମାନେ ସେ ବଖାଣି ହବନି କି କହି ହବନି। ଜଗନ୍ନାଥଙ୍କୁ ଦେଖିକି ଆଖି ଧନ୍ୟ ହେଇଗଲା। ଆଉ ରଥ ଦୌଡ଼ିକି ଛୁଇଁ ତ ଜୀବନ ସାର୍ଥକ ଆଉ। ନା, ତମେ ଯେତେବେଳେ ଠାକୁରଙ୍କୁ ଯିବା କଥା ଆଗରୁ ଭାବିଥିଲ ନା ତମର ସଡନ ଗୋଟେ ମନରୁ ଆସିଲା? ସଡନ ମନୋଭାବ, ମନ ଆସିଲା ଯେ ଆମେ ଠାକୁରଙ୍କ ରଥକୁ ଯିବା। ଆଉ ଗଲାବେଳେ କିଛି ଅସୁବିଧା କି ଗାଡି ସମସ୍ୟା କି ସେଠି ବହୁତ ପହଞ୍ଚିବା? ସମସ୍ୟା ହେଇଥିଲା। ଆମେ ଯାଇଥିଲୁ ଫାଷ୍ଟ ଟ୍ରେନରେ ଯିବା ପାଇଁ। ଟ୍ରେନରେ ଯେତେବେଳେ ପ୍ରବଳ ଭିଡ଼ ହେଲା, ଆମେ କହିଲୁ ବସରେ ଯିବୁ। ବସରେ ଗଲୁ। ବସରେ ଯାଇକି ସେଠୁ ଭୁବନେଶ୍ୱରରୁ ପୁଣି ବସ୍ ଧଇଲୁ। ଭୁବନେଶ୍ୱରରୁ ଆମର ମାଳତୀପାଟଣା ଠାରୁ ଆମେ ଚାଲି ଚାଲି ପୁରା ଗଲୁ 4 କିଲୋମିଟର। ବହୁତ ତକଲିଫରେ ଗଲୁ। ତାପରେ ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିଲୁ, କୌଣସି ଆଉ ତକଲିଫ ନଥିଲା ଗୋଡର। ସବୁ କୌଣସି କଷ୍ଟ ଦୂର ଯନ୍ତ୍ରଣା, ହେଇଯାଇଥିବ। ସବୁ କଷ୍ଟ ଦୂର ହେଇଗଲା। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସବୁ କଷ୍ଟ ଦୂର ହେଇଗଲା। ଆଉ ପ୍ରଭୁଙ୍କ ପାଖକୁ ତ ଯାଇଥିଲ, କ'ଣ ଗୋଟେ ଯାହାହେଲେ ବି ମନ ଭିତରେ ଥିବ, କ'ଣ ଗୋଟେ ଆଶା ନେଇକି ଯାଇଥିବ। ମୋ ପ୍ରଭୁଙ୍କ ପାଖରେ ମୁଁ ପହଞ୍ଚିକି ଏଇ ଆଶାଟା ମୁଁ କହିବି ଯେ ମୋର ସ୍ୱପ୍ନଟାକୁ ସାର୍ଥକ କରନ୍ତୁ, କି ମୁଁ ଏଇଭଳିଆ ପରିସ୍ଥିତିରେ ଅଛି କି ଅଛି, ଯାହାହେଲେ ବି କିଛି ଆଶା ଥିବ ସେଇ। ନିହାତି, ଠାକୁରଙ୍କ ପାଖକୁ ଆମେ ଯେତେବେଳେ ଯିବା, ସବୁବେଳେ ମନର କିଛି ମାନେ ନେଇକି ଯିବା କି ଆମ ସ୍ୱାର୍ଥରେ ଯିବା? ସ୍ୱାର୍ଥ, ଏକ ପ୍ରକାର ସ୍ୱାର୍ଥ। ଆମେ ଠାକୁର ପାଖକୁ ଯିବା ଯେ ଆମ ଏଇଟା ପୂରଣ ହେଇଯାଉ, ଭଗବାନଙ୍କ ପାଖକୁ ଡାକିବା। କିନ୍ତୁ ଭଗବାନ ପାଖରେ ଯେତେବେଳେ ପହଞ୍ଚିଲୁ, କୌଣସି ସେତେବେଳେ ମାନସିକ ନଥିଲା, କୌଣସି ଇଏ ନଥିଲା। ଭଗବାନଙ୍କୁ ଦେଖି ସାରିଲା ପରେ ଆଉ ଚିରଧାମ ତ୍ୟାଗ କରିଲା ଭଳିଆ ଲାଗୁଥିଲା। ସେତେବେଳେ ଆଉ କୋଉ ମାନେ ପ୍ରାଣ ଥିଲା, ଶରୀର ନଥିଲା, ଏଇଭଳିଆ ସିଚୁଏସନ ଥିଲା। ସେଇ ଟାଇପର ଅନୁଭୂତି ଥିଲା ଆଉ। ଅନୁଭୂତି ଥିଲା। ସେତେବେଳେ ଆଉ କୌଣସି ମାଗିବାର ସିଚୁଏସନ ନାହିଁ। ଠାକୁର ଆପେ ଆପେ ଦେଇ ଦଉଥିଲେ। କୌଣସି ମାଗିବାର ଆଉ ଇଏ ନାହିଁ। ଠାକୁର ଯାହା କରିବେ, ଠାକୁର ପ୍ରାଣୀର ମଙ୍ଗଳ ପାଇଁ କରିବେ, ଆମମାନଙ୍କର ମଙ୍ଗଳ ପାଇଁ କରିବେ। ମାନେ ଭଲ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ସୁଖ ଦିଅନ୍ତୁ, ପ୍ରାଣୀର ମଙ୍ଗଳ ପାଇଁ ହିଁ କରିବେ। କରିବେ। ତେଣୁକରି ଠାକୁରଙ୍କୁ ଦେଖି ସାରିଲା ପରେ ଆଉ କୌଣସି ମଙ୍ଗଳ କିମ୍ବା ଆମେ ଦୋଷ କରୁଛନ୍ତି କି ଠିକ କରୁଛନ୍ତି କି ଭୁଲ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ହୁଁ ହୁଁ ସେଟା ଠିକ କଥା। ଆମେ ଯାଆନ୍ତି ସ୍ୱାର୍ଥ ପାଇଁ, ସ୍ୱାର୍ଥ କିନ୍ତୁ ପାଇଁ। ସେଠି ପହଞ୍ଚି ସାରିଲା ପରେ ସ୍ୱାର୍ଥ କଣ କଣ, ଠାକୁରଙ୍କୁ ଦେଖି ସାରିଲା ପରେ ସବୁ ସାରିଲା ପରେ ମାନେ ସବୁ ଭୁଲି ଯାଆନ୍ତି। ଭୁଲି ସବୁ ଯାଆନ୍ତି। ଭୁଲି ଯାଆନ୍ତି, ବୁଝିଲେ ନା? ତେଣୁକରି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ବହୁତ ସୁଖ ଲାଗିବ, ବହୁତ ଭଲ ଲାଗିବ। ଚକା ନୟନକୁ ଆଉ ମାନେ ଆମେ ବାହାରେ ଆଉ ଦେଖିପାରିବାନି। ମନ୍ଦିରରେ ଖାଲି ଦେଖିପାରିବା, କିନ୍ତୁ ମନ୍ଦିର ଠାରୁ ଯେତେବେଳେ ଆମକୁ ଦେଖିବା ପାଇଁ ଠାକୁର ଆସୁଛନ୍ତି, ସେ ଦର୍ଶନ ଆଉ ଆମେ କରିପାରିବା ନାହିଁ। ଏ ଜୀବନ ସାର୍ଥକ, ମାନେ ଜୀବନ ଧନ୍ୟ ଧନ୍ୟ କହିଲେ ଚଳେ। ଏତିକି କହି ଜଗନ୍ନାଥ, ଜୟ ଜଗନ୍ନାଥ।